ଯେଉଁଟାକି ବହୁତ ଦିନରୁ ବିଶ୍ୱ ବଜାରରେ ଆମେରିକୀୟ ଡଲାରର ଆଧିପତ୍ୟ ଚାଲିଥିଲା, ମନୋପଲି ବୋଲି ଇକୋନୋମିକ୍ସ ଭାଷାରେ କହିଲେ ହେବ ଯେ ଡଲାର ହିଁ ସମସ୍ତ ବିକ୍ରି ଆନ୍ତର୍ଜାତିକ ସ୍ତରରେ ବିଶ୍ୱ ବଜାରରେ ଡଲାର ଦ୍ୱାରା ହେଉଥିଲା। ଆଉ ସେଦିନ ନାହିଁ। ବର୍ତ୍ତମାନ ତା ଜାଗାରେ ଭାରତୀୟ ମୁଦ୍ରା ଟଙ୍କା ଠିଆ ହେଇଛି। ସତରେ କ'ଣ ଆମର ଯେଉଁ ଭବିଷ୍ୟତ ବକ୍ତାମାନେ କହୁଥିଲେ ଭାରତର ବିଶ୍ୱର ଗୁରୁ ଭାରତ ହେବ, ଏହା କ'ଣ ସତରେ ସତ ହେଇଛି? ସତରେ କ'ଣ ଭାରତର ଟଙ୍କା ଆଜି ବିଶ୍ୱ କାରବାରରେ ମାଧ୍ୟମ ପାଲଟିଛି, ବିନିମୟର ମୁଦ୍ରା? ସତରେ କ'ଣ ଭାରତ ବିଶ୍ୱଗୁରୁ ହେବ, ସନାତନ ଧର୍ମର ଅଭ୍ୟୁଦୟ ହେବ, ତାହା କ'ଣ ଭଗବାନଙ୍କର ଇଚ୍ଛା? ସିଆବ ରାମଚନ୍ଦ୍ର କି ଜୟ।